ନମସ୍କାର ମାନ୍ୟବର। ଆଜି ଆମେ ସକାଳୁ ସାଙ୍ଗର ମୋର ବାହାରିଗଲୁ ଓଡ଼ିଶା କେଉଁଝର ଜିଲ୍ଲାରେ ଅବସ୍ଥିତ ଐତିହାସିକ ପୌରାଣିକ ସ୍ଥାନ ସୀତାବିଞ୍ଜକୁ। ଲୋକ ବିଶ୍ୱାସ ଅନୁସାରେ ଭଗବାନ ରାମଙ୍କ ଦ୍ୱାରା ବନବାସକୁ ପଠାଯିବା ପରେ ମା ସୀତା ଏହି ସ୍ଥାନରେ ଆଶ୍ରୟ ନେଇଥିଲେ। ଏଠାରେ ସେ ତାଙ୍କର ଯମଜ ପୁଅ ଲବକୁଶକୁ ଜନ୍ମ ଦେଇଥିଲେ ବୋଲି ସ୍ଥାନୀୟ ପରମ୍ପରାରେ କୁହାଯାଏ। ସୀତାବିଞ୍ଜ ବିଶାଳ ପ୍ରାକୃତିକ ପଥର ଗୁମ୍ଫା, ପ୍ରାଚୀନ ଶିଳାଲିପି ଓ ଶାନ୍ତି ପ୍ରକୃତିର ପରିବେଶ ପର୍ଯ୍ୟଟକଙ୍କୁ ମନମୁଗ୍ଧ କରିଦିଏ। ପ୍ରକୃତି ଓ ଇତିହାସର ଏହି ସୁନ୍ଦର ମିଳନ ଓଡ଼ିଶାର ଏକ ଅମୂଲ୍ୟ ସମ୍ପଦ। ଯାତ୍ରା ରୁଟ୍ କଥା ଦେଖିବା। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆପଣଙ୍କୁ କଟକ, ଚଣ୍ଡିଖୋଲ ଦେଇ, ଯାଜପୁର ରୋଡ଼ ଦେଇ, ଆନନ୍ଦପୁର, ଘସିପୁରା ଦେଇ ସୀତାବିଞ୍ଜକୁ ଯିବାକୁ ପଡ଼ିବ। ଦୂରତା ପ୍ରାୟ ଆପଣଙ୍କୁ 220 କିଲୋମିଟରଠୁ 230 କିଲୋମିଟର ହେବ। ଯାତ୍ରା ସମୟ କଥା ଯଦି ଦେଖିବା, 5ରୁ 6 ଘଣ୍ଟା ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।